ଫାଇଭ୍ ଟି ସଚିବଙ୍କ ଗଞ୍ଜାମ ଗସ୍ତ ବେଳେ ବ୍ରହ୍ମପୁର ଆସ୍କା ରୋଡ଼ ରାଜସାହିଠାରେ ଅଘଟଣ ପ୍ରକାଶଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା ଫାଇଭ୍ ଟି ଭିକେ ପାଣ୍ଡିଆନ୍ ତିନିଦିନିଆ ଗଞ୍ଜାମ ଗସ୍ତ ଆରମ୍ଭ କରିଛନ୍ତି ଏହି ତିନିଦିନିଆ ଭିତରେ ସେ ଜିଲ୍ଲାର ବାରଟି ନିର୍ବାଚନ ମଣ୍ଡଳୀ ଏବଂ ବାରଟି ବ୍ଲକ୍ ତଥା ବ୍ରହ୍ମପୁର ମହାନଗର ସମେତ ନଅଟି ସହରାଞ୍ଚଳ ଗସ୍ତ କରୁଛନ୍ତି ଏହି କ୍ରମରେ ସଚିବ ଲୋକଙ୍କଠାରୁ ଅଭିଯୋଗ ଶୁଣି ସେମାନଙ୍କ ଆବେଦନପତ୍ର ଗ୍ରହଣ କରିବେ ଏବଂ ସମସ୍ୟା ମଧ୍ୟ ପଚାରି ବୁଝିବେ ତେବେ ଏହି ସମାବେଶରେ ଯୋଗଦାନ କରିବା ପାଇଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ ସେମାନଙ୍କୁ ଭବିଷ୍ୟତ ପାଇଁ ମାର୍ଗଦର୍ଶନ କରିବେ ରାଜ୍ୟର ବିକାଶରେ ସେମାନଙ୍କ ଯୋଗଦାନକୁ ବ୍ୟାପକ କରିବାକୁ ଆହ୍ବାନ ଦେବେ ବୋଲି କାର୍ଯ୍ୟକ୍ରମ ରହିଥିଲା ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଜଣେ ଛାତ୍ରୀ ଆସ୍କା ରୋଡ଼ ରାଜା ସାହି ଠାରେ ଏକ ଗାଡ଼ି ସହ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଦେଖନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା କହିବାକୁ ଗଲେ ବଡ଼ ଦୁଃଖର ବିଷୟ ଆମର ଆସୁଛନ୍ତି ମହୋଦୟ ପାଣ୍ଡିଆନ୍ ମହୋଦୟ ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ପର୍ସନାଲ ସେକ୍ରେଟେରୀ ସିଏ ହେଉଛନ୍ତି ସରକାରୀ କର୍ମଚାରୀ ଜଣେ ସରକାରୀ କର୍ମଚାରୀଙ୍କ ଗସ୍ତରେ ଆମର ଯେଉଁ ଏଠି ମନ୍ତ୍ରିମଣ୍ଡଳ ସାଂସଦ ବିଧାୟକ ସମସ୍ତେ ଯେଉଁ ନିୟୋଜିତ ହୋଇଛନ୍ତି ইভেন পুলিশ প্রশাসন ঠু আর করি এসপিঠিক কি সচিব কলেকটর সমস্ত যে নিয়োজিত করা যাই এটা কাহ ইঙ্গতরে কাহা ইশার বর্তমান চালছি এইটা লোকতন্ত্র না লোক শাসন না এটা অমলাতন্ত্র শাসন চালছি বড় দুঃখর বিষয় বর্তমান স্কুল কলেজ পিলা মানে ছোট পিলা মানুষ নিয়েকি এটি রাজনীতি করা যাচ্ছি ফার্স্ট কি মানে মানে পাোদয় মোটর প্রশ্ন সি কৌ ମାଧ୍ୟମରେ ପିଲାଙ୍କର କଲେଜରେ ନୋଟିସ୍ କରିଛନ୍ତି ଛୁଟି କରିବା ଲାଗି ଦୁଃଖର କଥା ଗୋଟେ ସନ୍ଧ୍ୟା ସେଠି ବୋଲିକରି ଛୋଟିଆ ଛୁଆ ବର୍ତ୍ତମାନ ସିଏ ଦଶମ ଶ୍ରେଣୀ ପାସ୍ ହେଇକରି ଇଲେଭେନ୍ଥରେ ଆଡ଼ମିସନ୍ କରିଛନ୍ତି ଶଶିଭୂଷଣ ରଥ ଓମେନ୍ସ କଲେଜରେ ବର୍ତ୍ତମାନ ସେ ଛୁଆ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କହିକିରି ଗସ୍ତ ପାଣ୍ଡିଆନ୍ ମହୋଦୟଙ୍କର ଗସ୍ତରେ ସେ ପିଲା ଯେଉଁ ଆସୁଥିଲା ଦୁର୍ଭାଗ୍ୟବଶତଃ ଦୁର୍ଘଟଣାଗ୍ରସ୍ତ ହୋଇକରି ଆପଣଙ୍କର ଗୋଟେ ବସ୍ ତାକୁ ଲଗାଇଦେଲା যেহেতু তাঁর ভয়ভীত বাণ সৃষ্টি করা তুমি ন আসলে তোমার আবসেন্ট হব তোমার অসুবিধা হব নোটিস আপনার টিচর ক্লাস রুম বুলি বুলি ছুটি ঘোষণা করছেন তো কাহ ইশার এসব হয়েছি এই যে বর্তমান মুন্ডরে দশটা টিচ পড়লা তার জঘ পাখে আঁঠু তলক সে দশ বারোটাচ পড়লা এটা বর্তমান তাপম দায়ী কে তার যে বর্তমান সে ছুঁয় হইলা তাপম বর্তমান এই পাণ্ডিয়ান মহোদয় দায়ী হেবে ए तो नीच राजनीति दुरै रुहन्नु ब्रह्मपुरवासी कन् बुझी बुझिसारे बर्तमान परिवर्तन र स्वर निश्चय मुख्यमंत्री हे मुख्यमन्त्री जोडी चुप्चाप बसिरह जो, पर्सनाल सक्रेटरी माध्यमले शासन चाहिँ बर्तमान यहाँको परिवर्तन हौ आउँछ स्वर उत्तोलन गर्छु निश्चित रूपे या प्रति आमे बर्तमान विरोध गरौँ এবং নিদা ঘোর নিদা করছি দুঃখর কথা বর্তমান সেই ছুঁর এক সকাল নটা আধে দশটা পরে বর্তমান সুদ্ধা না কৌশি প্রতিনিধি শাসক দলর যে অনেক না তা কলেজ যে কর্তৃপক্ষ প্রিন্সিপাল কি টিচর বর্তমান তাখানে সূচনা নেই ছুঁকর এইভাবে অসুবিধা এই ছুয়ার ভবিষ্যতের খেলিপ এই সরকার প্রথম দায়ী

कलेज uh, छात्री जी कि कलेज को इंस्ट्रक्शन दिया जे आपने आज भिके पांडियान प्रोग्राम उपस्थित न रुचानपर कोड़े मार्क कटा को जा बसई दिजापेन्स सर्ट हम पाने भयभीत हो माने तो से रास्त जो बस करे पांडियान को नापी से ही बस दुर्घटना कराई जहाँद्वारा गभीर आघात हो ମୁଣ୍ଡରେ ଦଶ ଗୋଟିଏ ଷ୍ଟିଚ୍ ପଡ଼ିଛି ଗୋଡ଼ରେ ଦଶ ଗୋଟିଏ ଷ୍ଟିଚ୍ ପଡ଼ିଛି ସେହି ପିଲାର ଯେଉଁ ଭବିଷ୍ୟତ ଆଜି ଅନ୍ଧାର ହେଲା ତା' ପାଇଁ ଦାୟୀ କିଏ ପ୍ରଥମ ପ୍ରଶ୍ନ ହେଲା ଦାୟୀ କିଏ ଦ୍ୱିତୀୟ କଥାଟି ହେଲା ପିଲାମାନଙ୍କୁ ସ୍କୁଲରେ ଯେଉଁ ପାଠ ପଢ଼ାଯାଉଛି ନା ରାଜନୀତି ବିଷୟରେ ଶିଖାଯାଉଛି ପିଲାମାନେ ରାଜନୀତିରୁ ଦୂରେଇ ରହି ପାଠ ପଢ଼ିବାରେ ସେମାନେ ନିଜକୁ ସକ୍ଷମ କରିବା ପାଇଁ ଆମେ ସମସ୍ତେ ଚାହୁଁଥିଲୁ କିନ୍ତୁ ଆଜିକାଲିର ଆମେ ଦେଖିବାକୁ ପାଉଛୁ ପ୍ରତି ସ୍କୁଲରେ ପ୍ରତି କ୍ଷେତ୍ରରେ ପିଲାମାନଙ୍କୁ ରାଜନୀତିରେ ପୂରାଇ ଦିଆଯାଉଛି जो जग्गा किछिटा गहली दरकार कि पिने मुड गणित दरकार से अन्य जाउना जाउँदै कारण विजेडि प्रति समस्त सचेत है जाइन्छ को प्रकार दल तर्तमान समाज क स्कुल कलेज र ठिया गर्छ जो मि वर्षा खरा सबुतिर हैरा पिला हैरादेन् पिया कि मिलुन समान निज भविष्य दाबी लगैक भविष्यको અંધાર કરી દોલી ડરિકી સી નિયું છે નિહાતિ યુવમોર્ચાર આજ તો ભી કે પાંડ્યા ગસ્તુ બહુ કે યુવમોર્ચાર આમ ભાઈ વિરોધ કરી પ્રશાસનિક પુલ મું લગાઈ સમા ઉઠાઈ નિયવલેજેપી એ કે કદાચ ગ્રહણ કરાઇ જે જણે સચિવ આસિકી એટી રૂલિંગ કરે એ સક્ષમ નુ ହଁ ନବୀନ ପଟ୍ଟନାୟକ ବାବୁ ଯଦି ଆସିଥାନ୍ତେ ସେ କାର୍ଯ୍ୟକାଳ ତାଙ୍କର ଅଛି ଆହୁରି ସେ ଜଣେ ଯାହା ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଆମେ ତାଙ୍କୁ ଗ୍ରହଣୀୟ କରିଥାନ୍ତୁ କିନ୍ତୁ ତାଙ୍କ ସଚିବ ଯେଉଁ ପ୍ରକାର ଆସିକି ଆଜି ରାଜନୈତିକ ଧନ୍ଦା ଲଗାଇଛନ୍ତି ତାହାକୁ ଆମେ କେବେ ହେଲେ ଗ୍ରହଣ କରିପାରିବୁ ନାହିଁ ଓ ଯାହାଦ୍ୱାରା ଆଜି ଏଇସବୁ ଅସୁବିଧା ଭୋଗୁଛନ୍ତି ପିଲାମାନେ ଓ ଆଜି ଯେଉଁ ଝିଅଟିର ଏଇ ଯେଉଁ ଅସୁବିଧା ହେଇଛି ତାହାକୁ ଆମେ ସରକାର ପାଖରେ ତୀବ୍ର ନିନ୍ଦା କରୁଛୁ ଏବଂ ସରକାରଙ୍କୁ କହୁଛୁ ଯେ ବହୁତ ଶୀଘ୍ର ତାହାକୁ ଯଥାଶୀଘ୍ର ତା'ର ପ୍ରାଥମିକ ଚିକିତ୍ସା ଦିଆଯାଉ ତାହାର ଯଦି କିଛି ଅସୁବିଧା ହେଇଥିବ ତା'ହେଲେ ଆମେ ସମସ୍ତ ଭାରତୀୟ ଜନତା ପାର୍ଟି ବାହାରିକି ଆନ୍ଦୋଳନ କରିବୁ ଏହି ଘଟଣାକୁ ଅବଗତ ହେବା ପରେ ବିଜେପି ନେତ୍ରୀ ତଥା ବ୍ରହ୍ମପୁର ମହାନଗର ନିଗମ ମେୟର ପ୍ରାର୍ଥୀ ଶ୍ରୀମତୀ ସବିତା ସୁଆର ପାଣିଗ୍ରାହୀ ମେଡ଼ିକାଲ ଯାଇ ଉକ୍ତ ଛାତ୍ରୀଙ୍କ ଅବସ୍ଥା ବୁଝିବା ସହ ତାଙ୍କ ପରିବାରବର୍ଗଙ୍କୁ ସାକ୍ଷାତ କରିଛନ୍ତି ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ ଇପିଏ ନ୍ୟୁଜ୍ মিতি আউ কিছি নুয়া নুয়া খাবর জানমে পাইন আমো ইপ্য চানেল লাইক সেয়ার এবং সাবস্ক্রাইব করিয়াকু ভুলন্তু নাহিন